ଏବେ ପୁରାପୁରି ସି ବିଚ୍ରେ ଅଛି, ଚାଲନ୍ତୁ ସି ବିଚ୍ର ମଜା ନେବା। ପୁରାପୁରି ବହୁତ ଦିନ ପରେ ରଥଯାତ୍ରାରେ ସି ବିଚ୍ର ଗାଧେଇବାର ମଜା କିଛି ଅଲଗା। ଚାଲନ୍ତୁ, ବୋ ବାପା ପଛରେ ଆସୁଛନ୍ତି ଚାଲି ଚାଲିକା, ଆଗରେ ପୁରା ଟିମ୍ ସମସ୍ତେ ଚାଲୁଛନ୍ତି। ଜଗନ୍ନାଥଙ୍କର ଜଗନ୍ନାଥ ହାଇ ଫ୍ରେଣ୍ଡ ଦେଖନ୍ତୁ ଆଦୁ କେମିତି ଆମର ଘୋଡ଼ାରେ ବସିଛି, ଏନ୍ଜୟ କରୁଛି। ଚାଲନ୍ତୁ ସମୁଦ୍ର କୂଳର ମଜା ନେବା। ଦେଖନ୍ତୁ ଆଦୁ କେମିତି ଏନ୍ଜୟ କରୁଛି ଘୋଡ଼ାରେ ବସି, ଫୁଲେଇ ହଉଛି ଆଦୁ। ଭଲ ଲାଗୁଛି